ମୋ ନାଁ ଶକ୍ତିଧର ରାଉତ, ଘର ଟିଲୋ। ଆସିଛୁ ଆଜି ଦିନ 10 ଘଟିକା ସମୟରେ ଗୋଟେ ଓଭରଲୋଡ଼ିଂ ବାଲି ବୋଝେଇ ଟ୍ରକ୍ ଆମର ଗୋଟେ ଚାରୁଚନ୍ଦ୍ର ଇଂଲିଶ ମିଡ଼ିୟମ୍ ସ୍କୁଲର ପାଠ ପଢ଼ୁଥିବା ଗୋଟେ ସ୍କୁଲ ପିଲାକୁ ଧକ୍କା ଦେଇକି ତାରିଣୀ ମନ୍ଦିର ଆଡ଼ୁ ଦ୍ରୁତ ଗତିରେ ପଳେଇ ଆସିଥିଲା ଭଦ୍ରକ ଆଡ଼ିକି। ଆମମାନେ ଚା ଖଟିରେ, ବର୍ତ୍ତମାନ ବନ୍ତ ମେଡ଼ିକାଲ ସାମ୍ନାରେ ଚା ଖଟିରେ ବସି ଚା ପିଉଥିଲୁ। ସେପଟରୁ ଜଣେ ପିଲା, ଯାହାର ଚଗୁଲୁ ବୋଲି ଜଣେ ନାମ, ଆସି ଗାଡ଼ିଟାକୁ ଅଟକେଇଲା। ମୁଁ କହିଲି, କ'ଣ ହେଇଛି? ନା, ଆମ ପିଲାଟାକୁ କୁଟି ଦେଇକି ପଳେଇ ଆସିକି ପଳେଇ ଆସୁଥିଲା। ତାକୁ ଆମେ ଅଟକେଇଲୁ। ଅଟକେଇବାରୁ ସେହି ସମୟରେ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ବଲ୍ଲଭ ସାହୁ ଆସିକି ଦୌଡ଼ିକି ଆସି କାହିଁ ଗାଡ଼ି ଅଟକେଇଛ ପଚାରିଲେ। ମୁଁ କହିଲି, ସାର୍, ଯେହେତୁ 6ରୁ ରାତି 10 ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ନୋ ଏଣ୍ଟ୍ରି ଲାଗୁ ହୋଇଛି, ଆପଣ କେମିତି ଛାଡ଼ୁଛନ୍ତି? ଏତିକି ପଚାରିବାରୁ ସେ ଆମକୁ ଧକ୍କା ହାବୁକା ମାରିବା ସହିତ ନିସ୍ତୁକ ମାଡ଼ ମାଇଲେ ଏପିଆର୍ ମାନଙ୍କ ସହିତ, ଏପିଆର୍ଙ୍କ କତିରୁ ବାଡ଼ି ଆଣିକି। ଯାହା ଭିଜୁଆଲ୍ ଅଛି, ତାହା ବି ଆମେ ଆପଣଙ୍କୁ ପ୍ରଦାନ କରିବୁ। ଆଉ ଆମର ଦାବି ରଖିବା ପାଇଁ ଆସିଛୁ, ଏ ଆଇଆଇସିକି ତୁରନ୍ତ ବଦଳି କରାଯାଉ ଆଉ ରାସ୍ତାରେ ଭାରି ଯାନର ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ବନ୍ଦ କରାଯାଉ। ମଦ ଅପର୍ଯ୍ୟାପ୍ତ ପରିମାଣରେ ବନ୍ଦ ମାର୍କେଟରେ ଖୁଲେ ଆମରେ ଯିଏ ଯେଉଁଠି ଖୋଜିବ ମଦ ମିଳୁଛି। ସକାଳ 6ରୁ ମଦ କାଉଣ୍ଟର ଖୋଲା ଯାଉଛି ରାତି ରାତି ତମାମ। ଡ୍ରଗ୍ସ କାରବାର ବି ଜୋରଦାର ଚାଲିଲାଣି, ଯାହାକୁ ଆଉ ସମ୍ଭାଳିବ ନାହିଁ। ଇଏ ମନ୍ଥଲି ନେଉଛି, ସବୁ ଜାଗାରେ ମନ୍ଥଲି କରୁଛି। ବାଲି ଗାଡ଼ି କତରୁ ମନ୍ଥଲି ରୁଟ୍ ନଥିବା ପରିବର୍ତ୍ତେ ଏଇ ରୁଟ୍ ବାଟେ ଦେଇକି ଶହ ଶହ ଗାଡ଼ି ଆଇରନ୍ ବୋଝେଇ ଟ୍ରକ୍ ଯାଉଛି। ତାକୁ ବି ସେ ଅଟକାଉନି, ଯାହାଫଳରେ କି ଯେ ଏମିତି ଆକ୍ସିଡେଣ୍ଟ ଡେଲିକା ଡେଲି ଘଟି ଚାଲିଛି। ତାକୁ ଆମେ ଆଜି ଏସ୍ପିଙ୍କ ପାଖରେ ଆସିଛୁ ଉପସ୍ଥାନ କରିବା ପାଇଁ। ଆମର ଦାବି ଗୋଟିଏ କଥା, 2 ଦିନ ତଳେ ଆଇଆଇସିଙ୍କର ବଦଳି ହେଇଥିଲା। ସିଏ କେଉଁ ଗ୍ରାଉଣ୍ଡରେ ପୁଣି ସେଠି ସେ ରହିଲେ? ତାକୁ ଆମର ଦାବି ରହିଛି, ସେ ତୁରନ୍ତ ଏଠୁ ଯାଆନ୍ତୁ। ଦ୍ୱିତୀୟ କଥା ହେଲା, ଆମର ଭାରିଯାନ ବନ୍ଦ କରାଯାଉ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ। ଆଜି ଯେଉଁ ପିଲାଟିକି ଆକ୍ସିଡେଣ୍ଟ ହେଇଛି, ତାକୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ। ଆମର ଏତିକି ଦାବି ରହିବ। ନ କରାଯାଏ, ଆଗାମୀ ଦିନରେ ବନ୍ଦ ମାର୍କେଟରେ ଆମେ ରାସ୍ତା ରୋକ କରିବା ପାଇଁ ତୁରନ୍ତ ସେ ପନ୍ଥା ଅବଲମ୍ବନ କରିବୁ। ମୋ ପରିଚୟ ହେଲା, ମୁଁ ଅମ୍ଳାନ ଚକ୍ର, କ୍ଲାସ୍ 9ରେ ପଢ଼ୁଛି ଚାରୁଚନ୍ଦ୍ର ଇଂଲିଶ ମିଡ଼ିୟମ୍ ସ୍କୁଲରେ। ଆଜି ମୁଁ ସକାଳୁ ସ୍କୁଲ ବାହାରିକି ଆସୁଥିଲା ବେଳେ ଆମ ସେଇ ଛକ ପାଖରେ ପୋଲିସ ସବୁ ଓଭରଲୋଡ଼ ବାଲି ଗାଡ଼ିକୁ ସବୁବେଳେ ଅଟକାଉଛନ୍ତି। ସବୁବେଳେ ସେଠି 20-30ଟା ବାଲି ଗାଡ଼ି ରହୁଛି। ମୁଁ ଆସୁଥିଲା ବେଳେ ଗୋଟେ ବାଲି ଗାଡ଼ି ସ୍ପିଡ଼ କରିକି ଆସୁଥିଲା। ପୋଲିସ ଯେମିତି ଅଟକେଇଲେ, ସେ ସଡ଼ନ୍ ବ୍ରେକ୍ ମାରିକି ମୋତେ କୁଟିଦେଲା। ମୁଁ ପଡ଼ିଗଲି, ମୋ ମୁଣ୍ଡ ଫୁଣ୍ଡ ଫାଟିଗଲା। ସେଇଠୁ ପୋଲିସ ଭାଇ ସେଇଠି ଥିଲେ, ପୋଲିସ ଅଙ୍କଲ ମାନେ, ସେ ଆସିକି ମୋତେ ଦେଖିଲେ। ଦେଖିକି ଉଠେଇଲେନି, ସାଙ୍ଗେ ସାଙ୍ଗେ ଯାଇ ସେ ବାଲି ଗାଡ଼ିକୁ ପଠେଇଦେଲେ। ସେଇଠୁ ମୋ ଅଙ୍କଲ ମୋତେ ମେଡ଼ିକାଲ ନେଲେ। ଯେମିତି ତାଙ୍କୁ ଅଟକେଇଲେ, ବାଲି ଗାଡ଼ିକୁ ଯେତେବେଳେ ଅଟକେଇଲେ, ସେଇଠୁ ପୋଲିସ ଆସିକି ସମସ୍ତଙ୍କୁ ମାଇଲେ।